ବର୍ତ୍ତମାନ ଓଡ଼ିଶା ଭିତରକୁ ବେଶୀ ଲୋକ ଆସୁଛନ୍ତି ମାଇଗ୍ରାଣ୍ଟ ୱାର୍କର୍ସ, ଏବଂ ଆପଣ ଦେଖିବେ 30ଟା ଏକ ଜିଲ୍ଲାରେ ଯଦି ସବୁଠୁ ଅଧିକା କିଏ ଏଡ୍ସ ଆଫେକ୍ଟେଡ଼୍ ହୋଇକି ଅଛନ୍ତି ସେମାନଙ୍କ ବି ସେଇଟା ହେଉଛି ମାଇଗ୍ରାଣ୍ଟ ୱାର୍କର୍ସ ବା ପ୍ରବାସୀ ଯେଉଁମାନେ ଆସୁଛନ୍ତି ବିଭିନ୍ନ କଳକାରଖାନାରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ଏବଂ ସେଇମାନଙ୍କ ପାଖରୁ ଆସିକି ସେମାନଙ୍କ ସ୍ତ୍ରୀକୁ ବ୍ୟାପୁଛି ବା ସେମାନଙ୍କ ଛୁଆମାନଙ୍କୁ ଯାଉଛି। ତେଣୁ ବର୍ତ୍ତମାନ ଆମର ସବୁଠୁ ବଡ଼ ଷ୍ଟ୍ରାଟେଜି ହେବା ଦରକାର, ଯେତେ ମାଇଗ୍ରାଣ୍ଟ ୱାର୍କର୍ସ ମାନେ ଓଡ଼ିଶାକୁ ଫେରୁଛନ୍ତି ବା ଫେରିଛନ୍ତି ତାଙ୍କର କମ୍ପଲସରି 100% ଏଡ୍ସ ଟେଷ୍ଟିଂ ହେବା ଦରକାର। ଏତେ ସଂଖ୍ୟାରେ ବ୍ଲଡ୍ ଡୋନେସନ୍ ସ୍କାମ୍ ହେଉଛି, ଏତେ ସଂଖ୍ୟାରେ ବିଭିନ୍ନ ଜାଗାରେ ବ୍ଲଡ୍ ଦିଆଯାଉଛି, ତେଣୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ରୁ ଏଡ୍ସ ହେବା ଗୋଟେ ବିରାଟ ବଡ଼ ମାନେ କାରଣ। ତେଣୁ ବର୍ତ୍ତମାନ ତା ଉପରେ ଆମର 100% ନଜର ରହିବା ଦରକାର, ଯେମିତି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ରୁ ହେବ ନାହିଁ। ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ାକରେ ହେଲା, ଅର୍ବାନ୍ ଏରିଆରେ ହେଲା, ଟ୍ରକ୍ ଡ୍ରାଇଭର୍ସ ମାନେ ଯେଉଁମାନେ ସବୁ ବାହାରୁ ସବୁ ଆସୁଛନ୍ତି ସେମାନେ ଯେଉଁ ଅନପ୍ରୋଟେକ୍ଟେଡ୍ ସେକ୍ସ ଭିତରେ ରହୁଛନ୍ତି, ଏବଂ ସେକ୍ସ ୱାର୍କର୍ସ ମାନେ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେଉଁମାନେ ବିଭିନ୍ନ ଏରିଆ ରହିଛି, ରେଡ୍ ଲାଇଟ୍ ଏରିଆ ହେଉ ବା ବିଭିନ୍ନ ଜାଗାରେ ଯେଉଁଠି ଇଲିଗାଲି ମଧ୍ୟ ସେକ୍ସ ଟ୍ରେଡ୍ ଚାଲୁଛି, ସେକ୍ସ ୱାର୍କର୍ସ ମାନେ ଦେଖାଯାଉଛନ୍ତି ସେଠି, ସେମାନେ ଟୋଟାଲ ଏହାକୁ ମାନୁନାହାନ୍ତି, ଅନପ୍ରୋଟେକ୍ଟେଡ୍ ସେକ୍ସ ସେଇଠି ବେଶୀ ହେଉଛି। ତେଣୁ ତା ଉପରେ ଆମର ସବୁଠୁ ବେଶୀ ନଜର ରହିବା ଦରକାର। ଆମେ ଗୋଟେ ମାନସିକ ଭାବରେ ବୋଧେ ଗ୍ରହଣ କରି ନେଇଯାଇଛେ ଯେ ଏଡ୍ସଟା ବୋଧେ କମିଗଲାଣି, ଆଉ ଏଡ୍ସ ବୋଧେ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଡ୍ସ ବହୁତ ସଂଖ୍ୟାରେ ଅଛି, କିନ୍ତୁ ଅନେକ ଲୋକ ତାକୁ ଚାପି ଦେଉଛନ୍ତି, ଅଣ୍ଡର ଟେଷ୍ଟିଂ ହେଉଛି, କାରଣ ଲୋକ ଆସୁନାହାନ୍ତି ଟେଷ୍ଟ କରିବା ପାଇଁକି। ଆଉ ଗୋଟେ କଥା ହେଉଛି, ଯଦି ବି କିଏ ଜଣାପଡ଼ୁଛନ୍ତି ସେଇଟା ବାହାରକୁ ଆସୁନି, ଏବଂ କାରଣ ସେମାନଙ୍କୁ ଷ୍ଟିଗ୍ମାଟାଇଜ୍ କରିଦିଆହେଉଛି। ଲୋକମାନଙ୍କୁ ଆମେ ଏଠି ଠିଆ ହେଇଛୁ କହିବା ପାଇଁକି ଯେ ଖାଲି ଭୁବନେଶ୍ୱର ରାଜରାସ୍ତାରେ ଠିଆ ହେଲେ ହେବନି, ଗାଁ ଗହଳରେ ବିଭିନ୍ନ ସହରରେ ସଂଖ୍ୟା ବହୁତ ବେଶୀ। ତେଣୁ ଆମେ ଏଠୁ ଏସବୁ କହିବା ପାଇଁକି ଯେ ଯେଉଁମାନେ ଆଜି ଅର୍ଗସ ମାଧ୍ୟମରେ ବାର୍ତ୍ତା ଶୁଣୁଛନ୍ତି, ଆମେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଏଡ୍ସ ମୋତେ ମାନେ ମୁଁ ଏମିତି ଅନପ୍ରୋଟେକ୍ଟେଡ୍ ସେକ୍ସ କରିଛି ବା କେଉଁଠି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କରିଛି, ଆପଣମାନେ ଦୟାକରି ଆସିକି ଟେଷ୍ଟିଂ ନିଜର କରେଇ ନିଅନ୍ତୁ। ଆଉ ଲୋକମାନଙ୍କୁ, ପରିବାରକୁ କହିବା କଥା, ଏଡ୍ସଟା ଛୁଇଁଲେ ହୁଏନି, ଏଡ୍ସ ରୋଗୀକୁ ଆପଣ ଟିକିଏ ସିମ୍ପାଥି ନୁହେଁ ଏମ୍ପାଥେଟିକ୍ ହେଇକରି ଏଡ୍ସ ରୋଗୀକୁ ଟିକିଏ ଘୃଣା ନ କରିକି ତାକୁ ଭଲ ଭାବରେ ବଞ୍ଚିବାକୁ ଦିଅନ୍ତୁ। ଏବଂ କୋଭିଡ଼୍ଟା ଯେମିତି ଆମର ଇମ୍ୟୁନିଟି ସିଷ୍ଟମ୍କୁ ମାରିଦେଉଛି, ଏଡ୍ସଟା ହେଉଛି ଏକ୍ଜାକ୍ଟଲି ସେଇଟା। ତେଣୁ କେବଳ ଯେ କିଛି ହାତ ଗଣତି NGO ଆଉ କିଛି ଯେଉଁ ଆମର ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି, କେବଳ ସେଇମାନଙ୍କ ଦ୍ୱାରା ରୋକି ହେବନି, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦ୍ୟାନ୍ କ୍ୟୋର୍। ତେଣୁ ଲାଜ ଛାଡ଼ିବା, ଏଡ୍ସ ବିଷୟରେ କଥା ହେବା, ଏଡ୍ସକୁ ଦୂରେଇବା, ଏଇଟା ନୂଆ ଆପ୍ରୋଚ୍ ହେବା ଦରକାର ପୋଷ୍ଟ ଲକ୍ଡାଉନ୍, ପୋଷ୍ଟ କୋଭିଡ଼୍। ଆଜିର ଦିନରେ ଆପଣ ଦେଖିବେ ସେଭଳିଆ କିଛି ଖାସ୍ ପ୍ରୋଗ୍ରାମ ମୁଁ କି ସେଭଳିଆ କିଛି ଆୱେର୍ନେସ୍ ମୁଁ ଦେଖିଲିନି। ଯଦି ଆମେ ଗୋଟେ ଛୋଟକାଟିଆ ସୋସିଆଲ୍ ମିଡ଼ିଆରେ ଥ୍ରୁରେ ହେଉ କି ଡିଫରେଣ୍ଟ ଚ୍ୟାନେଲ୍ସ ଥ୍ରୁରେ ହେଉ, ଯଦି କିଛିଟା ଦେଖାଇପାରିଥାନ୍ତେ ଲୋକଙ୍କୁ ଯେ କହିବା ଲୋକଙ୍କୁ କ'ଣ କେଉଁ କାରଣରୁ ଏମିତି ଏଫେକ୍ଟ ହେଉଛନ୍ତି, କ'ଣ କଲେ ସେମାନେ ସେଫ୍ ରହିପାରିବେ ଏ ଡିଜିଜ୍ରୁ, ଯେଉଁମାନେ ରୋଗରୁ ଭଲ ହୋଇପାରୁଛନ୍ତି। HIV ଆଉ ଏଡ୍ସ ଭିତରେ ଲୋକଙ୍କୁ ଆଜ୍ଞା ତଫାତ୍ ଜଣା ନାହିଁ। ଲୋକ ଭାବନ୍ତି HIV ହୋଇଗଲା ମାନେ ଏଡ୍ସ ହୋଇଗଲା, ହୁଏତ ଜଣେ HIVରେ ଇନଫେକ୍ଟେଡ଼୍ ଥାଇପାରେ, ତାକୁ 10 ବର୍ଷ ଲାଗିଯାଇପାରେ ସେ ଏଡ୍ସ ହେବା ପାଇଁ, ସେଇ ଜାଗାରୁ ମଧ୍ୟ ଗୋଟେ ନର୍ମାଲ ଲାଇଫ୍ ଷ୍ଟାଇଲ୍ 70ରୁ ଅଧିକ ବର୍ଷ ବଞ୍ଚି ବି ପାରିବ ଜଣେ ସେଭଳିଆ। ତ ସେଇସବୁ ଆୱେର୍ନେସ୍ ଗୁଡ଼ାକ କ୍ରିଏଟ୍ ହେବା ଦରକାର, ଆଉ ସରକାରଙ୍କର ଏଥିରେ ଗୁଡ଼ାଏ ରେସ୍ପନ୍ସିବିଲିଟି ରହୁଛି। ମୁଁ ଆଶା କରୁଛି ଯେ ସରକାର ଏବଂ ଆଡମିନିଷ୍ଟ୍ରେସନ୍ ଏଇ ଜିନିଷକୁ ଗୁରୁତ୍ୱ ଦେବେ ଆଗକୁ ଯାଇକି।